ଆବାସିକ ବିଦ୍ୟାଳୟର ସମସ୍ୟା ତଦାରଖ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ଦିନିକିଆ ଗସ୍ତ ଆସି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଆବାସିକ ବିଦ୍ୟାଳୟର ସମସ୍ୟା ତଦାରଖ କରିଛନ୍ତି। କର୍ମୀମାନଙ୍କ ସହିତ ଗୋବିନ୍ଦପାଲି ଗେଟ୍ ନିକଟରୁ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ପରେ ଚିତ୍ରକୁଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାଖାଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ମନ୍ତ୍ରୀ ସାରକା ଗୋବିନ୍ଦପାଲିସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଖାଇବା ସ୍ଥାନ ତଥା ଡାଇନିଂ ହଲ୍କୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ପରେ ରାଜ୍ୟ ସରକାରଙ୍କ ତରଫରୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଉନ୍ନତି ପାଇଁ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ଟୋଟାଲି ଆମର ଅନ୍ଦିବାଡ଼ କୋରାପୁଟ ଜିଲ୍ଲାର ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ମୁଁ ଖାଲି ମାଲକାନଗିରି ଜିଲ୍ଲାର ତ ନିଶ୍ଚିତ ଭାବେ ଆପଣ ଯେଉଁ ମାତୃପୁଳକର ଏଇ କଥା ବ୍ରିଜ୍ କଥା ମେନ୍ ବ୍ରିଜ୍ ନିଶ୍ଚିତ ଭାବେ ଆମ ଜଣେଇବୁ ଆଗାମୀ ଦିନ ସେଇ ଲୋକମାନେ ସେ ଆମର ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ବୁଲି ଦେଖୁଛନ୍ତି ଆଉ ଲୋକମାନେ କି ପ୍ରକାର ଅଛନ୍ତି ଦୟା ପରାମର୍ଶ ହେଇକି ଆସିକି ଫିଲ୍ଡରେ ଯାଇକି ନଦୀ ତଟରେ ଆସି ଲୋକଙ୍କ ସହିତ ଯୋଗାଯୋଗ କରି ସୁଖ ଦୁଃଖରେ ଯେମିତି ତାଙ୍କର ସାଥୀ ହେଇକି ଯେତେ ତାଙ୍କର ସୁବିଧା ଅସୁବିଧା ବୁଝିଲେ ମୁଁ ବିଧାୟକ ହିସାବରୁ ମୁଁ ମଧ୍ୟ ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯେଉଁ ଆମର ଏ ଅଞ୍ଚଳର କେମିତି ସୁବିଧାଜନକ ହେବ ବା ବିଜୁ ଶକ୍ତି ହିସାବରେ ଗୋଟେ ବ୍ରିଜ୍ କରାଗଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି କି ମୋ ଅଞ୍ଚଳବାସୀ ପାଇଁ କିଛି ସାହାଯ୍ୟ କରିବେ ବୋଲି ମୁଁ ନିବେଦନ କରୁଛି। କମ୍ପ୍ୟୁଟର ଇଣ୍ଟରନେଟ୍ ଅତ୍ୟାଧୁନିକ ଯୁଗରେ ଏବେ ବି ବଞ୍ଚି ରହିଛି ଦେବାଦେବୀଙ୍କ ଉପରେ ବିଶ୍ୱାସ ଓ ପାରମ୍ପରିକ ରୀତିରେ ଚୋର ଧରିବାର କୌଶଳ। ସେ ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ ହେଉ ଚୋରି ହୋଇଯାଇଥିବା ମା ଭୈରବୀଙ୍କ ମୂର୍ତ୍ତିକୁ ଠାବ କରି ଖୋଜି ଆଣିଛି ମାଙ୍କ ଲାଠି। ଏମିତି ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି ଆଜି ଖଇରପୁଟ ବ୍ଲକ ସ୍ଥିତ ପୁରୁଣା ଗୁମା ଗ୍ରାମରେ। ଗତକାଲି ପୁରୁଣା ଗୁମା ଗ୍ରାମରେ ଥିବା ମା ଭୈରବୀଙ୍କ ପଥର ମୂର୍ତ୍ତିଟି ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ଓର୍କେଲ ଥାନାରେ ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ ମୂର୍ତ୍ତିର କିଛି ସନ୍ଧାନ ମିଳିନଥିଲା। ପୁରୁଣା ଗୁମାର ଜଣେ ମହିଳାଙ୍କୁ ଆଜି ହଠାତ୍ ମା ଭୈରବୀ କାଳିସି ଲାଗି କହିଥିଲେ ଯେ ମୂର୍ତ୍ତିଟିକୁ ମୋର ଲାଠି ହିଁ ଖୋଜି ଆଣିବ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।